ଦେଖନା ମାଙ୍କର ଭଲ କି ଜୁମ୍ କରିକି ପୁଷ୍ପାଞ୍ଜଳି ଗୃହୀତ୍ୱା ସତ୍ୟଂ ଜ୍ଞାନ ସୁଖ ସ୍ୱରୂପ ମମଳଭୀତାରୁଢ଼ମତି ପ୍ରସନ୍ନ ବଦନ ପ୍ରକ୍ଷ ଚକ୍ର ପିନାକ ସା ଭୟବରା ବିଭ୍ରାଣର୍କ ଛବି ଛତ୍ରୀଭୂତ ଫଣୀନ୍ଦ୍ର ବିନ୍ଦୁ ଧବଳ ପୁଷ୍ପାଞ୍ଜଳି ସମର୍ପୟା ନମସ୍କାର କଳସସ୍ୟ ମୁଖେ ରୁଦ୍ରେ କଣ୍ଠେ ବିଷ୍ଣୁ ଭବ୍ରତାରମିନ୍ଦ୍ରଶ୍ୟ ଅନୁଷ୍ଟବ ଛନ୍ଦ ଇନ୍ଦ୍ରାଜ ସତୀ ଗୋପାଳ ଦେବତା ପୂଜା କର୍ମଣେ ବିନିଯୋଗ ଓମ୍ ତ୍ରାତାରମିନ୍ଦ୍ର ଅବିତାରମିନ୍ଦ୍ର ହବି ହବେଶୁ ହବସୂରମିନ୍ଦ୍ର ହବାମି ଶୁକ୍ରହିତମିନ୍ଦ୍ର ସ୍ୱସ୍ତି ନବ ଘବାଧାତିନ୍ଦ୍ର ଇତି ମନ୍ତ୍ରଣ କରାଙ୍ଗନ୍ୟାସ ଅଙ୍ଗନ୍ୟାସ ଧ୍ୟାନ ଇନ୍ଦ୍ର ସହସ୍ର ନୟନ କନକାବଭାସ ପାଣି ପ୍ରଣୀତ ସତକୋ ଜମାନୀତ ମନୁ ଚିନ୍ତେ ସମନ୍ତ୍ରୀ ଓମ୍ ତ୍ରାତାରମିନ୍ଦ୍ର ଅବିତାରମିନ୍ଦ୍ର ହବେ ହବେଶୁ ହବସୁରମିନ୍ଦ୍ର ହବାମି ଶୁକ୍ରଂ ରହିତମିନ୍ଦ୍ର ସ୍ୱସ୍ତି ନମଃ ଘବାଧାତିନ୍ଦ୍ର ଓମ୍ ଇନ୍ଦ୍ରା ଦଶଧି ଗୋପାଳଭ୍ୟ ନମଃ ଓମ୍ ଭଦ୍ରାଦି ଦଶବାୟୁଭ୍ୟ ନମଃ ଓମ୍ ଐରାବତାଦି ଅଷ୍ଟ ଗଜେଭ୍ୟ ନମଃ ଓମ୍ ଅଶିଷ୍ଟାଙ୍ଗ ଅଷ୍ଟ ଭୈରବ ଭୈରବୀ ଗଣେଭ୍ୟ ନମଃ।